ପାଗୁ ଯାଇ କରନୁ ଏ ଧରିବେ ବା ସେଇଠି ଆଉ କୋଡ଼ି ଯିବନି ପାଗୁ ଯିବନି ଏକ ଡବା ମୋ ପକାଇ ଯାଇଛୁ ନାଗ ନାଗ ଷ୍ଟିକ୍ ରଖୁନା ଏଇଟା ଷ୍ଟିକ୍ ଗୋଟେ ଏଇଟା ରେଡି ସିଙ୍ଗା ତ ଦରକାର କହିଲା ଠିକ୍ ଏନେ 6-7 ଟଙ୍କା କ'ଣ ହବ ଠିକ୍ ମିଳିବ କାଲି ପେପରରେ ଦେଇଛି ମିଳିବ ଟି ଆମେ ରେଜିଷ୍ଟ୍ରେସନ କରିଦେଇଛ କରିବି 15 ଦିନ ଆବେଦନ 15 ଦିନ ଭିତରେ କାଲି ବା ପେପର ବାହାରିଲା କାଲି ପେପର ବାହାରିଲା ହେଇଗଲା